नमस्कार भारतर 134 कोटी लोकंकु नै माननीय केन्द्रमंत्री अर्थ विभाग सीता निर्मला सीतारमण तांकर बजेट उपस्थापन करिसंती संसद रे। समस्त माननीय सदस्य उपस्थित थिला बेले तथाकथित माननीय प्रधानमंत्री एवं स्पीकर समस्तक आगरे रखिसंती तांकर मत, खाली मत नुहे, गोटे वर्ष पाई भारत वर्षर योजना आउ जो योजना रे अछि विभिन्न प्रकार व्यय आयर हिसाब आउ व्यय केमिति कोन हेबो 2021-22 बजेट कोन रहिबो कोन रहिछि रूपरेख एया कुरै हमर विशेष उपस्थापना बजेट 2021-22। तबे मोदी सरकार के पाखरे वर्तमान सबुठारु बड़ समस्या आसी पहुँचिथिला किसान समस्या। किसान को नै मोदी करिवे कोन कौन रहिबो निर्मला सीतारमण भविष्य योजना या को नहीं जिते कल्पना जल्पना समग्र भारत वर्ष गुंजरण करूला से निर्मला सीतारमण रखी निजर भारत वर्षर बजेट किंतु गुरुत्व देते प्रतिरक्षा विभाग को सबुठू बड़ योजना जदि सफल रूपायन हो आज तेरे से हूँ प्रतिरक्षा विभाग एवं प्रतिरक्षा विभाग रे जहाँ आमर खर्च रही जहाँ व्यय अटकल रखा जाय छी व्यय अटकल रही छी 4,78,000 कोटी टंका एति पाई रखा जाय छी मोदी सरकार कर प्रतिरक्षा खर्च विशेष भाव रे। तार कारण होउची पाकिस्तान आउची पड़ोसी देशर शत्रु आक्रमण एवं तत्सहित भारतर प्रतिरक्षा क्षेत्र को बढ़ेबा एवं आत्मनिर्भर भारत भितर प्रतिरक्षा विभाग 100+ उपकरण को तैयारी करिबा ये सबुठ बड़ लक्ष्य हो तो द्वितीय कथा देखिया गले मोदी सरकार सबुठ बड़ सफल प्रोजेक्ट से होची सुस्थ आत्मनिर्भर भारत नक्सा ये सुस्थ बा हेल्थ सेक्टर को स्वास्थ्य सेक्टर को सबुठ बड़ योजना रूपे प्रधानमंत्री नहीं निर्मला सीतारमण तापर ही मंथन कर मंथन पर रखिंट 2.23 लाख करोड़ तेरे 2,00,000 कोटी टंकारु ऊर्ध टंका खर्च करिबा गोटे योजना पई सबुठ बड़ फलप्रद एवं सबुठ बड़ हिताधिकारी जोटा कि कहुए आमर परोपकार आय भारत जनसंख्या को दृष्टि रखी कोरोना को दृष्टि रखी भारत भविष्य समस्त प्रकार योजना आयुष्मान योजना पर्यंत या आखि आगर रखी ये सबुठ बड़ सेक्टर जोटा हजार हजार कोटी रु लक्षाधिक कोटी पहुँचवाक समय लगे ना आउ निर्मला सीतारमण ये स्वास्थ्य विभाग को बेसी गुरुत्व देवाई गोटे बड़ चैलेंज हो द्वितीय कथा जी आम देखा कोविड टीका 35,000 कोटी टंकार सांक्शन जितेबाला भारत संपूर्ण दोहली जाए भारत अवस्था शोचनीय होते कोरोनार स्थिति बहुत भाव क्षति पहुँचाई कोरोना को आखि आगे रखी तेरे 35,000 कोटी टंकार बजेट रखा जाती रखा जा प्रत्येक हिंदुस्तानी को गोटे गोटे भैक्सीन बहुत आवश्यकता अच्छी। तृतीय कथा जी आम देखा सड़क परिवहन कथा जोटा कि आमर मिनिस्ट्री ऑफ रोड एंड ट्रांसपोर्ट तांको 1.1 लाख करोड़ व्यवस्था कर भारत वर्ष 8,500 किलोमीटर राजपथ निर्माण गोटे सबुठ बड़ चैलेंज वर्तमान सरकार आ निर्मला सीतारमण यहाँ स्पेशल बजेट रखिंट जहाँ 1.18 लाख करोड़ जहाँ भारत को गोटे स्वतंत्र कम्युनिकेशन ने जोड़ जो कम्युनिकेशन ना थी खाल ना थी क्षमा। तृतीय कथा जी आम देखा रेलपथ भारत मुख्य संजोगीकरण जोटा सबुठ हाएस्ट ट्रांसपोर्ट हुए जोटा सबुठ व्ययबहु सबुठ व्यस्तबहु मार्ग कहुए सी हूँ रेलवे आ रेलवे विशेष भाव गोटे स्वतंत्र बजेट आगर थी जहाँ मोदी सरकार तार परिवर्तित स्थिति करवर्तित स्थिति भितर सी हूँ बजेट भितर रेल आसूसी आगुरी रेलपाई गोटे स्वतंत्र मंत्रालय स्वतंत्र बजेट उपस्थापन करुले किंतु ना बर्तमान रेल बजेट भितर आ फिनान्स बजेट भितर आ रखा जाएपाई स्पेशियाल 1.10 लाख करोड़ गोटे स्वतंत्र कम्युनिकेशन को प्रायोरिटी दे रोड एंड ट्रांसपोर्ट आउ रेलवे को भारत वर्षर उन्नत सुदृढ़ीकरण एवं सशक्त रास्ता निर्माण रे ये लक्षाधिक कोटी टंका आसंता काली सकाल 2021-22 आर्थिक वर्ष पाई खर्च करिवार योजना सीतारमण जी रखिंट। तेरे बीमा क्षेत्र जदि आम देखा इन्सुरांस सेक्टर में बर्तमान 74% FDI फॉरेन
ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ସେମାନେ ବୃଦ୍ଧି କରିଛନ୍ତି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଇନ୍ସୁରାନ୍ସ କ୍ଷେତ୍ରରେ ଏଇଥିପାଇଁ ବୃଦ୍ଧି କରିଛନ୍ତି କି ଭାରତର ପ୍ରତି ମୁହୂର୍ତ୍ତରେ ଇନ୍ସୁରାନ୍ସର ଆବଶ୍ୟକତା ଅଛି। ବିକଜ 130 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କ ପାଇଁ ଇନ୍ସୁରାନ୍ସ ବୀମାର ବହୁତ ଆବଶ୍ୟକତା ଅଛି ଏବଂ ଦେଶୀୟ କମ୍ପାନୀ ପାଖରୁ ଆରମ୍ଭ କରି ଯେତିକ ପ୍ରାୟୋରିଟି ଦିଆହେଇଛି ବିଦେଶକୁ ଅଧିକ ଏଇଥିପାଇଁ ଦିଆହେଇଛି କାରଣ ଇନ୍ସୁରାନ୍ସ କ୍ଷେତ୍ରରେ ଯଦି ବିଦେଶୀ କମ୍ପାନୀ ଏଥିରେ ଏଣ୍ଟର କରେ ତେବେ କେବେ ବି ଆମର କ୍ଷତି ହେବ ନାହିଁ, ବରଂ ଗୋଟେ ଏକ୍ସଟର୍ନାଲ୍ ପାୱାର ଆମ ସହିତ କାମ କରିବ ଆମ ସହିତ ପାରାଲାଲ୍ ଭାବରେ। ତେବେ ଆୟକର ସ୍ଲାବ୍ ଯଦି ଆମେ ଦେଖିବା ତେବେ ଅପରିବର୍ତ୍ତିତ ରହିଛି ନିର୍ମଳା ସୀତାରମଣଙ୍କର, ଏଇଥିପାଇଁ ଅପରିବର୍ତ୍ତିତ ରହିଛି। ତେବେ ପୂର୍ବ ବର୍ଷ ଯାହା ବଜେଟ୍ ଥିଲା ସୀତାରମଣଙ୍କର, ଏ ବର୍ଷ ବଜେଟ୍ରେ ତାକୁ ସେହିପରି ସ୍ଥିତିରେ ରଖାଯାଇଛି କାରଣ ବର୍ତ୍ତମାନର ସ୍ଥିତିକୁ ଅର୍ଥନୀତି ଯେପରି ଦୋହଲି ପଡ଼ିଛି ତାକୁ ପଟ୍ରିକୁ ଆଣିବା ଏବଂ ପୁଣି ଠିଆ କରିବା ଅର୍ଥନୀତି ଉପରେ ଏଇଟା ବଡ଼ ଚ୍ୟାଲେଞ୍ଜ ଆଜିର ଅର୍ଥମନ୍ତ୍ରୀ ପାଇଁ। ତେବେ ନେକ୍ସଟ ଯଦି ଆମେ ଦେଖିବା ଆୟକର ରିଟର୍ଣ୍ଣ ଦାଖଲ ଉପରେ ରୋକ ଲଗାଯାଇଛି, କାହା ପାଇଁ ରୋକ ଲଗାଯାଇଛି, ତେବେ ସେଇମାନେ ଆୟକର ରିଟର୍ଣ୍ଣ ଦାଖଲ କରିବେ ନାହିଁ ଯେଉଁମାନଙ୍କର ବୟସ 75 ବର୍ଷରୁ ଉର୍ଦ୍ଧ୍ୱ। ଯେଉଁମାନେ 75 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କର ଆୟକର ଦାଖଲ କରାଯିବ ନାହିଁ, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବିଶେଷ ଆକର୍ଷତ୍ୟ ରହିଛି। ତେବେ ପେଟ୍ରୋଲ ଡିଜେଲରେ ଲାଗିଛି ଏଗ୍ରିସେସ୍, ଯେଉଁଟାକି ଦର ବଢ଼ିବନି କିନ୍ତୁ ଦାମ ବି କମିବା ସମ୍ଭାବନା ଏତେ ଦେଖାଯାଉନି, କାରଣ ଏଇଥିପାଇଁ ଦେଖାଯାଉନି ଏଗ୍ରିସେସ୍ ଯେତେବେଳେ ଲାଗୁଛି ସେତେବେଳେ ଏହାର ଗୋଟିଏ ସେସ୍ ଯେଉଁଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯିବ, କୃଷି କ୍ଷେତ୍ରକୁ ଯିବ ଏବଂ ସେଠି ମହଜୁଦ ରହିବ ଏବଂ ପରବର୍ତ୍ତୀ ସ୍ଥିତିରେ କୃଷି କ୍ଷେତ୍ରରେ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯିବ, ଯେଉଁ ପ୍ରକାରର ନୂତନ ପ୍ରଣାଳୀ ନୂତନ ଟେକ୍ନୋଲୋଜିକୁ ଅଗ୍ରାଧିକାର ଦିଆଯିବ ସେଥିପାଇଁ ମଧ୍ୟ ଏଗ୍ରିସେସ୍ର ଆବଶ୍ୟକତା ରହିଛି, ଯେଉଁଟାକି ପେଟ୍ରୋଲ ଡିଜେଲ ଉପରେ ଏଗ୍ରିସେସ୍କୁ ଲଗାଇବାକୁ ବାଧ୍ୟ ହୋଇଛନ୍ତି ସରକାର। ତେବେ ବିତ୍ତୀୟ ନିଅଣ୍ଟ ଯଦି କଥା ଆମେ ଚିନ୍ତା କରିବା, ବର୍ତ୍ତମାନ ବିତ୍ତୀୟ ନିଅଣ୍ଟକୁ ଦେଖାଗଲେ 9.5%କୁ ବଢ଼ିଛି ବିତ୍ତୀୟ ନିଅଣ୍ଟ, ଆଉ 6.8%କୁ ଖସିବା ପାଇଁ ସରକାର ଯୋଜନା କରିଛନ୍ତି। ତେବେ ସବୁଠୁ ବଡ଼ NDA ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ବିତ୍ତୀୟ ନିଅଣ୍ଟ, ବିତ୍ତୀୟ ନିଅଣ୍ଟକୁ ଖସାଯିବ କେମିତି। ତ ବିତ୍ତୀୟ ନିଅଣ୍ଟକୁ କେବେ ବି ନିର୍ମଳା ସୀତାରମଣ ତାଙ୍କର ବଜେଟ୍ରେ ଖସାଇବାକୁ ଚେଷ୍ଟା ବି ପାରିନାହାନ୍ତି, ଏହା ଏଇଥିପାଇଁ ପାରିନାହାନ୍ତି, ତାର କାରଣ ହେଉଛି ଭାରତବର୍ଷର ଯେଉଁ ପ୍ରକାର ସ୍ଥିତି ଥିଲା କରୋନା ସମୟରେ ତାକୁ ଚ୍ୟାଲେଞ୍ଜକୁ ନେଇକି ଗୋଟେ ଆଗକୁ ବଢ଼ିବା ଭାରତ ପାଇଁ ଗୋଟେ ବହୁତ ବଡ଼ କଷ୍ଟଦାୟକ ଥିଲା, ତଥାପି ଚେଷ୍ଟା କରିଛନ୍ତି ନିର୍ମଳା ସୀତାରମଣ ଜୀ। ତ ବିତ୍ତୀୟ ନିଅଣ୍ଟକୁ ବର୍ତ୍ତମାନ 9.5%ରେ ହିଁ ସୀମିତ ରହିଛି, ଏହାକୁ ଚେଷ୍ଟା ଚାଲିଛି 2021-22 ଆର୍ଥିକ ବର୍ଷରେ 6.8%କୁ ଖସାଇବା ପାଇଁ। ତେବେ ଖର୍ଚ୍ଚ ଭରଣା ପାଇଁ ବର୍ତ୍ତମାନ 12 ଲକ୍ଷ କୋଟି ଟଙ୍କାର ଋଣ କରିବେ ସରକାର। ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ ଯେଉଁ ଖର୍ଚ୍ଚଟା ଭରଣା ହେବ ଏତେ କୋଟି ଲୋକଙ୍କ ପାଇଁ ଏତେ ବଡ଼ ବ୍ୟବସ୍ଥାରେ, ତେବେ 12 ଲକ୍ଷ କୋଟି ଟଙ୍କାର ଋଣ ସରକାର ଆଣିବେ ବୋଲି ବଡ଼ ଯୋଜନା ମଧ୍ୟ ତାଙ୍କ ଭିତରେ ଅଛି। ତେବେ ନିର୍ମଳା ସୀତାରମଣଙ୍କର ସବୁଠୁ ବଡ଼ ସକ୍ସେସ୍ ଯଦି ଦେଖିବା ଆମେ ଅନ୍ୟ ପକ୍ଷରେ, ତେବେ 34,83,000 କୋଟି ଟଙ୍କାର ବଜେଟ୍ ଆଜି ପାର୍ଲିଆମେଣ୍ଟରେ ଗୃହୀତ ହୋଇଛି। ଭାରତବର୍ଷର ଯେତିକ ବଜେଟ୍ ରହେ ଯଦି ପୂର୍ବ ବର୍ଷ ପୂର୍ବ ଆର୍ଥିକ ବର୍ଷକୁ ଦେଖିବା 2020-21 ବଜେଟ୍, ତେବେ ନିର୍ମଳା ସୀତାରମଣଙ୍କର ସେକେଣ୍ଡ ବଜେଟ୍ ଥିଲା, ଆଉ ସେକେଣ୍ଡ ବଜେଟ୍ରେ ତାହା 29 ଲକ୍ଷ କୋଟି ଟଙ୍କାର ଟାର୍ଗେଟ୍ ଥିଲା, କିନ୍ତୁ ବର୍ତ୍ତମାନ ତାହା ଟାର୍ଗେଟ୍ ବଢ଼ିଛି 34% ବଢ଼ିଛି ଟାର୍ଗେଟ୍, ଏବଂ ସେ ଟାର୍ଗେଟ୍ ରହିଛି ବର୍ତ୍ତମାନର ସମ୍ପୂର୍ଣ୍ଣ ବଜେଟ୍ ମୋଟ ବଜେଟ୍କୁ ଯଦି ଦେଖାଯାଏ ତେବେ 34,83,000 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ ପାଇଁ ନିର୍ମଳା ସୀତାରମଣ ଜୀ ଗୃହୀତ କରିଛନ୍ତି ପାର୍ଲିଆମେଣ୍ଟରେ, ଏବଂ ଏହାକୁ ସମସ୍ତ ବିରୋଧୀ ଦଳ ପାଖରୁ ଆରମ୍ଭ କରିକି ସରକାରୀ ଦଳ ପର୍ଯ୍ୟନ୍ତ ସମସ୍ତେ ଏହାକୁ ସମର୍ଥନ ମଧ୍ୟ ଜଣାଇଛି ଯେ ଏଇଥିପାଇଁ ଜଣାଇଛନ୍ତି, କାରଣ ହେଉଛି ଏହା ନିଶ୍ଚିତ ଭାବରେ ଗୋଟେ 34%ରୁ ଅଧିକ ଏ ବଜେଟ୍ରେ ଆଗତ ହୋଇଛି। ତେବେ ପ୍ରତିରକ୍ଷା ବଜେଟ୍ ଆମ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହା ଆମର ପଡ଼ୋଶୀ ଦେଶଙ୍କର ଯେଉଁ ଆକ୍ରମଣ ତା ସହିତ ଆମର ଡିଫେନ୍ସ ସେକ୍ଟରରେ ଆଗକୁ ବଢ଼ିବାର ଗୋଟେ ବଡ଼ ପ୍ରୟାସ। ଏ ଭିତରେ ମଧ୍ୟ ରାଜନାଥ ସିଂହଙ୍କର ଯଦି ଓପିନିଅନ୍କୁ ନିଆଯାଏ ତେବେ ରାଜନାଥ ସିଂହ ମଧ୍ୟ ଏ ଭିତରେ ଖୁସି ହୋଇଛନ୍ତି ଏବଂ ସେ ଜଣାଇଛନ୍ତି ଯେ ନିଶ୍ଚିତ ଭାବରେ ପ୍ରତିରକ୍ଷା ପାଇଁ ଯେଉଁ ନିର୍ମଳା ସୀତାରମଣ ଜୀ ଯାହା ବି ବଜେଟ୍ ରଖିଛନ୍ତି ତାହା ଭାରତକୁ ଗୋଟେ ବଡ଼ ଉପାଦେୟତା ସୃଷ୍ଟି କରିବ। ତ ସବୁଠୁ ବଡ଼ ଗୋଟେ ଅର୍ବାନ ପାଇଁ ଆସିଛି ଜଳ ଜୀବନ ମିଶନ, ଜଳ ଜୀବନ ମିଶନ ଗୋଟେ ନୂଆ ଯୋଜନା ଯେଉଁଥିପାଇଁ ପ୍ରତ୍ୟେକ ଲୋକଙ୍କ ପାଖରେ ଜଳ ପହଞ୍ଚାଇବା ମୋଦି ସରକାରଙ୍କର NDA ସରକାରଙ୍କର ସବୁଠୁ ବଡ଼ ଗୋଟେ ବଡ଼ ଏହେମ ଭୂମିକା ରହିଛି ବର୍ତ୍ତମାନ, ଯେ ପ୍ରତ୍ୟେକ ଲୋକଙ୍କୁ ପାନୀୟ ଜଳ ଯୋଗାଇଦେବା, ପ୍ରତ୍ୟେକ ଲୋକଙ୍କ ଘରେ ପାଣି ପହଞ୍ଚାଇବା ଏହା ସବୁଠୁ ବଡ଼ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବର୍ତ୍ତମାନ ସରକାରଙ୍କ ପାଇଁ। ଆଉ ସେଥିପାଇଁ ସୀତାରମଣ ଜୀ ରଖିଛନ୍ତି ତା ପାଇଁ 2.87 ଲକ୍ଷ କ୍ରୋର୍ସ, 2 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସେଥିପାଇଁ ସେ ବ୍ୟୟବରାଦ କରିଛନ୍ତି, ଯେଉଁଥିପାଇଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଟୋଟାଲ ଦେଖି ଦିଆଯାଏ ଯେ ନିର୍ମଳା ସୀତାରମଣଙ୍କର ବଜେଟ୍କୁ ଯଦି ଆମେ ଅନୁଧ୍ୟାନ କରିବା ତେବେ ସୁସ୍ଥ ଆତ୍ମନିର୍ଭର ଭାରତର ନକ୍ସା
माननीय निर्मला सीतारमण जी रखिंट पार्लियामेंट आउ निश्चित भाव आशा करसंता का सका गोटे बहुत बड़ नूतन भारत या गोटे बद्धपरिकर हो काम करिबो।